ତାରା କୁଆଡ଼େ ଗଲେ? ତାକୁ ଟିକେ ଡାକ ନା, ମୁଁ ତାଙ୍କ ସହିତ ଟିକେ କଥା ହେଇଥାନ୍ତି। ମୁଁ ସତ କହୁଛି, ସେ ମୋ କଥାକୁ ବୁଝିପାରିବେ, ମୋ ସହିତ ସେ ଫେରିଯିବେ। ଟିକେ ଡାକ ନା ତାରାଙ୍କୁ। ତାରା ଏଠି ରହୁନି। ରହୁନାହାନ୍ତି ମାନେ? ଏ 6 ବର୍ଷ ଭିତରେ ତାରା ପୁରାପୁରି ବଦଳି ସାରିଛି, ଆଉ ସେ ତା ଜୀବନରେ ଆଗକୁ ବଢି ସାରିଛି। ଏବେ କି ମୋଡ଼ ନବ ତାରା ତରୁଣଙ୍କ ସମ୍ପର୍କ? ତୁ ମୋ ଆଖିର ତାରା, ଆଜି ରାତି 9ଟା, ତାରାଙ୍ଗ ତାରାଙ୍ଗ ପ୍ଲସ୍ ରେ।